ସାଥିମାନେ କଂଗ୍ରେସଠୁ ସାଥିମାନେ କଂଗ୍ରେସଠୁ ଦେଶକୁ ବଞ୍ଚେଇବା ଦେଶର ପ୍ରତ୍ୟେକ ନାଗରିକକୁ ବଞ୍ଚେଇବା ଆମ ପିଲାଙ୍କ ଆମ ଯୁବକମାନଙ୍କ ଭବିଷ୍ୟତ କରିବା ବିଜେପିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ କଂଗ୍ରେସର ଟପ୍ ରେକର୍ଡ଼ ଆମ ସମସ୍ତଙ୍କ ସାମ୍ନାରେ ଅଛି କଂଗ୍ରେସ ଅଶ୍ଲୀଳତାର ଜନନୀ କଂଗ୍ରେସ ପରିବାରର ବିଚ୍ଛେଦର ଜନନୀ କଂଗ୍ରେସ ଭ୍ରଷ୍ଟାଚାରର ଜନନୀ ଆଉ କଂଗ୍ରେସ ଦୃଷ୍ଟିକରଣର ବି ଜନନୀ ସତୁରୀ ଦଶକରେ ଯେତେବେଳେ ଦେଶରେ କଂଗ୍ରେସ ବିରୁଦ୍ଧରେ ରାଗ ବଢ଼ିବା ଆରମ୍ଭ ହେଲା ତ ନିଜକୁ ବଞ୍ଚେଇବା ପାଇଁ ସେ ଅସ୍ଥିରତାର ସାହାରା ନେଲା ପ୍ରତ୍ୟେକ ନେତା କଂଗ୍ରେସର ଆସ୍ଥିର ଆଜି ଏଠି ପ୍ରସ୍ତାବ ସମୟରେ ସେ ବିଷୟରେ ଚର୍ଚ୍ଚା ହେଲା ମୁଁ ବି ତା ପାଇଁ ବିଶି କହୁନି ଆଜି ବି ଏ ଲୋକମାନେ ଅସ୍ଥିରତା ଜନ୍ମ କରିବା ପାଇଁ ନୂଆ ନୂଆ ଚକ୍ରାନ୍ତ କରୁଛନ୍ତି ଏ ଲୋକମାନେ ମିଶିକି ଯେଉଁ କଥବନ୍ଧନ କରିଛନ୍ତି ତା'ର ବି ଏଇ ପରିଚୟ কংগ্রেস পাখরে বিকাশর গ্যারেন্টি না ফিউচর রোডম্যাপ না এ দেশকু কেবে ভাষার আধারে তেবে ক্ষেত্রের আধারে বা ধুরন্ধর অনে কংগ্রেসর গোটে সবুজ বড় পাপ এইটা হচ্ছি দেশর সে মনোবল ভাঙিবায় বি পছুঞ্চা দিকেনি ভাৰতৰ ৰাষ্ট্ৰীয় সুৰক্ষা আমূহিক শক্তি বিপদৰে পকাই কংগ্ৰেছ ক'বি প্ৰয়াস ছি যে ৰক্ষা ক্ষেত্ৰৰে ক' বৰ কাম হ'ল যেতিব আম সৈনিক মানে উপলব্ধি হাসল কলে কংগ্ৰেছ প্ৰত্যেক থৰ তাৰ প্ৰশ্ন উঠাইলে আপোন ভাৱ ए माने करी करथिले ए माने तो चेष्टा कले जे हमरो वायुसेनांकू राफेल भळी एडवांस्ड एयरक्राफ्ट न मिल परु ए माने अप्रचार कले जे हिंदुस्तान एरोलिटिकल लिमिटेड को एचएल को शेष कर दिआ जाउची ए लोक माने त एचएल बाहरे फोटो उठाइबा पई पळैथिले किंतु देखंतु एचएल आजी କେମିତି ଧୁମ୍ଧାମ୍ରେ ଆଗକୁ ବଢୁଛି ଆଜି ଦେଖନ୍ତୁ କେତେ ଅର୍ଡ଼ର ସେଠି ବୁକ୍ କରାଯାଇଛି ଆପଣ ଟିକେ ଦେଖନ୍ତୁ ଏଚ୍ଏଲ୍ର ମାର୍କେଟ ଭ୍ୟାଲ୍ୟୁ କେତେ ବଢ଼ିଗଲାଣି ଏମାନେ ସେଇ ଲୋକ ଯିଏ ଆମ ସେନାମାନଙ୍କର ସର୍ଜିକାଲ ଷ୍ଟ୍ରାଇକ୍ କରିବାରୁ ତାଙ୍କ ପରାକ୍ରମ ଉପରେ ପ୍ରଶ୍ନ ଉଠାଇଥିଲେ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଲା ସେତେବେଳେ ସଫଳତାର ପ୍ରମାଣ ମଗାଗଲା কংগ্রেস ভারত সেকর অপমান করি কিছু মৌকা ছাড়িনি সাথী মানে কংগ্রেস কে কনফিউজ অদাহরণ মু আপনার দেওয়া চংগ্রেসর লড়াই চাল বহুত জোর লড়াই চালছি কিন্তু মজা ইয়া যে সিদ্ধান্তকু নেই চালিনি যোজনা সম্বন্ধে চালি ଲଢ଼େଇ କ'ଣ ଚାଲିଛି ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଲଢ଼େଇ କ'ଣ ଚାଲିଛି କଂଗ୍ରେସର ଗୋଟିଏ ବର୍ଗ ଅଛି ସେ କହୁଛି ଯେ ମୋଦିକୁ ଯେତେ ପାରିବ ସେତେ ଘୃଣା କର ମୋଦି ଉପରେ ବ୍ୟକ୍ତିଗତ ଅଭିଯୋଗ ଲଗାଅ ମୋଦିର ଛବି ଖରାପ କରିବା ପାଇଁ ଯେତେ ପାରିବ ସେତେ କୁକର୍ମ କର ଗୋଟିଏ ବର୍ଗ ଅଛି କଂଗ୍ରେସରେ ଆଉ ଗୋଟେ ଅନ୍ୟ ବର୍ଗ ବି ଅଛି ଯିଏ କଂଗ୍ରେସର ମୂଳ ପରମ୍ପରାରୁ ବାହାରିଛି ଯିଏ କହୁଛି ଯେ ମୋଦି ଉପରେ ବ୍ୟକ୍ତିଗତ ଅଭିଯୋଗ ଘୃଣାଟୁ କଂଗ୍ରେସକୁ ବାହାରକୁ ବାହାର କର ଏଥିରେ କଂଗ୍ରେସକୁ ଆହୁରି ଅଧିକ କ୍ଷତି ହେଉଛି ମାନେ କଂଗ୍ରେସ ଆମ ସହ ସିଦ୍ଧାନ୍ତକୁ ନେଇ ଲଢ଼େଇ କରୁନି କଂଗ୍ରେସ ଆଜି ଏତେ ହତାଶ ହୋଇପଡ଼ିଛି ଯେ ତା ଉପରେ ସିଦ୍ଧାନ୍ତିଙ୍କ ବିରୋଧ ଆଦର୍ଶଗତ ବିରୋଧ କରିବାର ସାହସ ନାହିଁ ସେଥିପାଇଁ ଗାଳିଗୁଲଜ ଆଉ ମୋଦି ଉପରେ ମିଛ ଦୋଷ ଲଦିବାର ହିଁ ତାଙ୍କର ଗୋଟେ ମାତ୍ର ଏଜେଣ୍ଡା ହୋଇଗଲାଣି